ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓ ଏକ ଭିନ୍ନ ଅଛି ଯେ ମୋତେ ଆଜି ଜଣେ ବାବୁ ଏଇଠି ଅଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ସଙ୍ଗେ ସଙ୍ଗେ ତାଙ୍କୁ ଉତ୍ତର ଦରକାର, ଦୁର୍ଘଟଣା କିପରି ରୋକାଯାଇପାରିବ ସରକାରୀ ସ୍ତରରେ ଏବଂ ରାଜରାସ୍ତା ପରିବର୍ତ୍ତନ ସ୍ତରରେ ବୋଲି ତାଙ୍କର ପ୍ରଶ୍ନଟି। ତେବେ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆମେ ସାଧାରଣ ଭାବେ ଦୁର୍ଘଟଣାକୁ ରୋକିବାକୁ ଚାହୁଁଛେ, ସଡ଼କ ଦୁର୍ଘଟଣା, ମଣିଷ ଜୀବନରେ ଅନେକ ଦୁର୍ଘଟଣା ଘଟୁଛି, କିନ୍ତୁ ଯଦି ତାକୁ ରୋକିବାକୁ ଚାହିଁଲେ ତ ବହୁତ ସହଜ। କିନ୍ତୁ ସଡ଼କ ଦୁର୍ଘଟଣା ବିଷୟରେ ଯଦି ଆପଣ ମୋତେ ପଚାରୁଛନ୍ତି, ତାହେଲେ ଯଦି ଆମେ ଯେତିକି ଦେଖନ୍ତୁ, ଆପଣ ସଡ଼କରେ ରାସ୍ତାରେ ଯାନବାହନ ଚାଲୁଛି, ସାଇକେଲ, ଚାଲିକି ଯିବା, motor cycle, auto, four wheeler ଏବଂ ବସ୍ ଏବଂ ଟ୍ରାନ୍ସପୋର୍ଟ ଗାଡ଼ି, ଯେଉଁଗୁଡ଼ିକ ସାମାନ ପତ୍ର ନେବା ଆଣିବା କରୁଛି, ଯେମିତି ପନିପରିବା, ମାଛ ମାଂସ ଠାରୁ, ବାଉଁଶଠୁ ଧରିକି ଆପଣଙ୍କର ନାନା ପ୍ରକାର ଜିନିଷ ସାମଗ୍ରୀ, ବାଲି, ସିମେଣ୍ଟ ଆଦି ରାସ୍ତାରେ ଯାତାୟାତ ଗାଡ଼ି ମଟର ଦ୍ୱାରା, ସେଗୁଡ଼ିକୁ ଟ୍ରାନ୍ସପୋର୍ଟ କୁହାଯାଏ ଧରିନିଅନ୍ତୁ। ତେବେ ସେଇ ଗାଡ଼ି ଗୁଡ଼ିକ ଗୋଟିଏ ରାସ୍ତା, ସମସ୍ତଙ୍କର ଟ୍ରାକ୍ ଅଲଗା ଅଲଗା ହେଇଯିବ। ଲେନ୍ ଡ୍ରାଇଭ୍ ସିଷ୍ଟମ୍ ଯଦି କହିବା, ଚାଲିକି ଯିବା ପାଇଁ ଲୋକ ପାଇଁ ଗୋଟିଏ ରାସ୍ତା, ସାଇକେଲ ପାଇଁ ଗୋଟିଏ ରାସ୍ତା, ମୋଟର ସାଇକେଲ ପାଇଁ ଗୋଟିଏ ରାସ୍ତା, ଫୋର୍ ହ୍ୱିଲର ପାଇଁ ଗୋଟିଏ ରାସ୍ତା ଏବଂ ବସ୍ ପାଇଁ ଗୋଟିଏ ସ୍ୱତନ୍ତ୍ର ରାସ୍ତା ଏବଂ ଆଉ ଯାହା ରହିଲା ଅନ୍ୟାନ୍ୟ ଟ୍ରାନ୍ସପୋର୍ଟ, ତା ପାଇଁ ଗୋଟିଏ ରାସ୍ତା, ଅଟୋ ପାଇଁ ଗୋଟିଏ ରାସ୍ତା। ତା ବ୍ୟତୀତ ଗୋଟିଏ ଲେନ୍ ରହିବ ସ୍ୱତନ୍ତ୍ର, ଯେଉଁଟା ଆମ୍ବୁଲାନ୍ସ ଏବଂ ଫାୟାର ଷ୍ଟେସନ ଗାଡ଼ି ଯିବା ପାଇଁ। ସେଇଠି ଲୋକମାନେ ଯାଇପାରିବେ। ଆପଣଙ୍କ କହିବା ଅନୁସାରେ ସେଠି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଅଛି। ଗୋଟିଏ ଲେନ୍ ସେଠି ଦରକାର, ଯେଉଁଥିରେ ଆମ୍ବୁଲାନ୍ସ, ଫାୟାର ଷ୍ଟେସନ ଗାଡ଼ି ଯିବ। ସେଠି କୌଣସି ପ୍ରକାର ପବ୍ଲିକ୍ ଯିବେ ନାହିଁ। ଗଲେ ତା ବହୁତ ଫାଇନ୍ ସେଠି ପଡ଼ିଯିବ, ଯଦି ବିନା କାରଣରେ କିଏ ସେ ଲେନ୍ରେ ପଶିଛି। ପବ୍ଲିକ୍ ସେଇ କ୍ଷେତ୍ରରେ ଯାଇପାରିବ, ଏମର୍ଜେନ୍ସି କ୍ଷେତ୍ରରେ, ଯେତେବେଳେ ତାକୁ ମେଡ଼ିକାଲ କେସ୍ ଅଛି, ଡେଲିଭରି କିମ୍ବା ଗୋଟେ ଆକ୍ସିଡେଣ୍ଟ କେସ୍, ସେ ଶୀଘ୍ର ଯାଇ ମେଡ଼ିକାଲରେ ପହଞ୍ଚିବା ଦରକାର, ସେଇ କ୍ଷେତ୍ରରେ ସେଇ ରାସ୍ତାରେ ଯାଇପାରିବେ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ଗାଡ଼ି ଯାଇପାରିବ। ନଚେତ ଆଉ କାହାକୁ ଏଲାଉଡ଼ କରାଯିବ ନାହିଁ ସେ ଲେନ୍ରେ। ଏବଂ ଯେମିତିକି ଆପଣଙ୍କର ପେଡିଷ୍ଟ୍ରିଆନ୍ ଓଭର ବ୍ରିଜ୍ ଅଛି, ଏଇସବୁ ତାକୁ ଗୋଟେ ସୁନ୍ଦର ଭାବେ ଏଭଳି ଗୋଟେ ଗୋଟେ ଭାଗ ଭାଗ କରିଦିଆଯିବ। ଗାଡ଼ିକି ତାର ରାସ୍ତାକୁ ଭାଗ ଭାଗ କରିଦିଆଯିବ, ଲେନ୍ ଡ୍ରାଇଭ୍ ସିଷ୍ଟମ୍। ଯାହାଦ୍ୱାରା 80 ଭାଗ ଦୁର୍ଘଟଣାକୁ ଆମେ ରୋକାଯାଇପାରିବ, ରୋକିପାରିବା ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ଆଉ ଯେତିକି ରହିଲା, ତାକୁ ମଧ୍ୟ ରୋକାଯାଇପାରିବ। 98% ଆକ୍ସିଡେଣ୍ଟକୁ ରୋକାଯାଇପାରିବ, ପୁରା ସମ୍ଭବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ 2% ରହିଲା, ସେଇଟା ଆପଣ ଯଦି କହିବେ କ'ଣ, ତେବେ ସେଇ 2% ଆପଣ ଆଗରୁ ବି ପଚାରିଥିଲେ କ'ଣ। ତେବେ ଆଜି ମୁଁ କହୁଛି, ସେ 2% ହେଲା ଜଣେ ଜାଣି ଶୁଣିକି ଜଣକୁ ଆକ୍ସିଡେଣ୍ଟ କରି ମାରିବାକୁ ଚାହୁଁଛି, ଆଉ ଯଦିଓ ଜଣେ ଗାଡ଼ି ଚଲାଉ ଚଲାଉ ଶୋଇ ପଡ଼ିଛି, ସେଇ 2% ଆକ୍ସିଡେଣ୍ଟ, ସେଇ ଦୁଇଟି କଥାକୁ ଅଟକେଇ ହେବ ନାହିଁ। ଆଉ ସବୁ ଆକ୍ସିଡେଣ୍ଟ ରୋକାଯାଇପାରିବ, ଅତି ସହଜରେ ଅଟକି ଯିବ। ଏତିକି କହିବାକୁ ଚାହୁଁଛି। ଯଦି ସରକାର କରିବେ ଆଉ ପବ୍ଲିକ୍ ଏଭଳି ଡିମାଣ୍ଡ କରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଦୁର୍ଘଟଣାରୁ ସୁରକ୍ଷା ପାଇବେ। ଆଉ ଶିକ୍ଷା ଦ୍ୱାରା ତ ସୁରକ୍ଷା ସବୁବେଳେ ମିଳିଥାଏ, ଯୁଗ ଯୁଗରେ ଅଛି, ଶିକ୍ଷା ହିଁ ଦେଇଥାଏ ସୁରକ୍ଷା। ଆଉ ଯାହା ଶିକ୍ଷାର ଉତ୍ପତ୍ତି ମୁଁ କରିଛି, ଆବିଷ୍କାର, ତାକୁ ସରକାର ନେଇପାରିବେ। ତାକୁ ଦେବା ପାଇଁ ମଧ୍ୟ ମୋତେ ପ୍ରୋଜେକ୍ଟ କରି ବା ଗୋଟେ ବହି ତିଆରି କରି ସମୟ ଲାଗିବ। ମୋର ସେ ସାମର୍ଥ୍ୟ ବର୍ତ୍ତମାନ ନାହିଁ। ସହଯୋଗ କଲେ ନିଶ୍ଚୟ ମୁଁ ଏଥିରେ ନିଶ୍ଚିନ୍ତ ଦେବି। ଗୋଟେ ଏଭଳି ଗୋଟେ ବହି ହେବା ଦରକାର, ଏଭଳି କିଛି ଗୋଟେ ଜିନିଷ ବାହାରିବା ଦରକାର, ଯାହାଦ୍ୱାରା ଲୋକମାନେ ସୁରକ୍ଷିତ ରହିବେ ଆଉ କିଛି ଶିକ୍ଷା ପାଇବେ। ଜୟ ଜଗନ୍ନାଥ। ଧନ୍ୟବାଦ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।